ମର୍ଣ୍ଣିଂର ଭିୟୁ ମାନେ 5ଟା କେତେ ହେଇଥିବ ଏଇଟା ଭିୟୁ। ଆମ ଅଗଣାରେ ବହୁତ ସାରା ଫୁଲ ଗଛ ଲାଗିଛି, ବହୁତ ସାରା ଫୁଲ ଗଛ। ମୁଁ ଯାହା ଲଗେଇଛି ଗେଣ୍ଡୁ ଫୁଲ, ମାନେ ଗେଣ୍ଡୁ ମଣ୍ଡା ଆଉ ବିସ୍କିଟ୍ ଫୁଲ ଆଉ ସୋ ଗଛ ବହୁତ ପ୍ରକାରର ଲଗେଇଛି। ବର୍ଷା ଦିନ ତ ଶିଉଳି ଲାଗି ଟିକେ ଅସନା ଦେଖାହେଉଛି, ଭିୟୁଟା କିନ୍ତୁ ବହୁତ ସୁନ୍ଦର ମାନେ ମୋବାଇଲ ଅପେକ୍ଷା। ଆଉ ଆଜି ବର୍ଷା ବି ପ୍ରବଳ ଜୋରରେ ଉଠେଇଥିଲା, ଆମେ ବାହାରିଥିଲୁ ଯିବୁ ବୋଲି ମନ୍ଦିର ଯାଇ ହେଲାନି ବର୍ଷା ଯୋଗୁଁ। ଦେଖୁଥିବେ ଏଇଠି କେତେ ଜୋରରେ ବର୍ଷା ଉଠେଇଛି ବର୍ଷା, ଆଉ ସକାଳର ବି ବହୁତ ସୁନ୍ଦର। ଆଉ ଏଇଠି ଦେଖନ୍ତୁ ଫୁଲ, ବାବା ଓଦା ହେଇକି ଯାଇକି କେଉଁଠୁ ସବୁ ଫୁଲ ନେଇକି ଆସିଥିଲେ ମାଳ ହବ ବୋଲି, କାହିଁକିନା ମାର୍କେଟରେ ଗେଣ୍ଡୁ ମାଳ ବିଲକୁଲ ବି ନଥିଲା। ବାବା ଓଦା ହେଇକି ଯାଇକି ଆଣିଥିଲେ ଏଇ ଫୁଲ ଗୁଡ଼ା, ଟଗର ଆଉ କନିଅର ଫୁଲ, ଆଉ କହିଥିଲେ ଦୁଇଟା ବଡ଼ ବଡ଼ ମାଳ କରିବ। ତ ଏତିକି ଫୁଲ ଥିଲା, ଦୁଇଟା ମାଳ କରିବା ତ ପସିବୁଲ ନଥିଲା, କିନ୍ତୁ ଆମେ ଟଗର ଆଉ ଯେଉଁ କନିଅରରେ ଗୋଟେ ଭଲ ସୁନ୍ଦର ମାଳ କରିଥିଲୁ, ଯେମିତି ହୁଏ ପେନ୍ଥି ପେନ୍ଥି କରିକି ସେମିତି ଗୋଟେ କରିଥିଲୁ ମାଳଟେ। ଆଉ ଗୋଟେ ସିଙ୍ଗିଲରେ କନିଅର ମାଳ କରିଥିଲୁ, ଆଉ ସିଙ୍ଗିଲରେ ଟଗର ମାଳ କରିଥିଲୁ। ସିଙ୍ଗିଲରେ କଲେ ଜାଣିଥିବେ ବହୁତ କମ୍ ଫୁଲରେ ବହୁତ ବଡ଼ ମାଳ ହୋଇପାରିବ। ତ ଯେଉଁ ସତ୍ୟନାରାୟଣ ପୂଜା ହୁଏ ସେଇ ଯେଉଁ ତାଙ୍କର ଯେଉଁ ସେଗୁଡ଼ାକ ସବୁ ପୋତା ହେଇଥାଏ ମାଟିରେ, ଯେଉଁ ଗୋଟେ ବାଡ଼ି ଟାଇପ୍ର, ଆଉ ମୟୂରପୁଚ୍ଛ, ସେଥିରେ ତ ଫୁଲ ଦରକାର ଗୁଡ଼େଇବା ପାଇଁ। ତ ବାବା କହିଥିଲେ ଦୁଇଟା ମାଳ କରିବା ପାଇଁ, ଆମେ ଗୋଟେ ବଡ଼ ସୁନ୍ଦର ମାଳ କରିଥିଲୁ ଆଉ ସିଙ୍ଗିଲ୍ ମାଳ କରିଥିଲୁ, ଦୁଇଟା ମୋ ଯାଆର ମୋର ମିଶିକି ମାଳ କରିଦେଲୁ। ଇଜି ହେଇଗଲା, ମାନେ 10 ମିନିଟ୍ ଭିତରେ ଆମେ ମାଳ ଦୁଇଟା ବନେଇ ଦେଇଥିଲୁ। ଆଉ ଭୋଜିଭାତ ସବୁ ହେଇଥିଲା, ବଟ୍ ମୋ ଝିଅକୁ କହିଥିଲେ ରେକର୍ଡିଂ କରିବା ପାଇଁ, ନିଜେ ତ ରେକର୍ଡିଂ କରିବା ପସିବୁଲ୍ ନଥିଲା। ଆଉ ଏଇଠି ଦେଖନ୍ତୁ ପରି ଆଉ ତା ଭଉଣୀ ଖେଳ ଚାଲିଛି ଦୁଇ ଜଣଙ୍କର। ଘରକୁ ଗଲେ ପୁରା ମଜା ମସ୍ତିରେ, ପରୀର ଆଉ ଖୁସିର ସୀମା ରହୁନି, ଖେଳ ଚାଲିଥିବ ତା'ର। ମୁଁ ତ ରେକର୍ଡ଼ିଂ କିଛି କରିପାରିନି ନିଜେ, ମୁଁ ସୁଟ୍ କରିବା ପାଇଁ କହିଥିଲି ଝିଅ ଦୁଇଟାକୁ, କିନ୍ତୁ ଯେହେତୁ ଟିକେ ଗହଳି ଥିଲା ଆଉ ମାଇକ୍ ଫାଇକ୍ ଏଗୁଡ଼ାକ ହେଲେ ଛୁଆ ଟିକେ ମାନେ ଭିଡ଼ିଓ ଆଉ ସେମାନଙ୍କର ସବୁ ଛାଡ଼ିକି ଟିକେ ଖେଳକୁଦ ଆଉ ବୁଲିବାରେ ପସନ୍ଦ କରନ୍ତି। ତ ମାଇକ୍ ହେରିକା ବାଜୁଥିଲା, ତ ସେମାନେ ସବୁ ଖେଳକୁଦରେ ବିଜି ଥିଲେ, ଆଉ ମାମାର ଭିଡ଼ିଓ କିଏ କରୁଛି ଏମିତି ଥିଲା। ଆଉ ଏଇଠି ପୂଜା ଝିଅକୁ ରେକର୍ଡ଼ିଂ କରିବା ପାଇଁ କହିଥିଲି, ବଟ୍ ସେ କେବଳ କ୍ଷୀରିର ଭିଡ଼ିଓ କରିଛି, ସେ ବି ଗୋଟେ ସେକେଣ୍ଡର। ମୁଁ କେବଳ ଏଇଟା ସ୍ପିଡ୍ କମେଇକି ଟିକେ ମାନେ ଡ୍ୟୁରେସନ୍ ଟିକେ ଅଧିକ କରିଛି, ତ କ୍ଷୀରିର ଭିଡ଼ିଓ ଖାଲି ସେ କରିଛି। ଆଉ ଏଇଠି ଆମର
ପୁଟିକ ସାମ୍ନା ଏଣ୍ଟ୍ରାନ୍ସଟା, ଏଇଟା ଆମର କାର୍ ରଖିବା ଜାଗାଟା, ଏଇଟା ଆମର ପୁଟିକଟା। ଆଉ ଏଇଠି ସବୁ ବସିଛନ୍ତି, ଏଇଠି ପୁଅକୁ ଦେଖିପାରୁଥିବେ। ପୂଜା ସାରିକି ସବୁ ପୂଜା ପୂଜି ସରିଥିଲା, ସବୁ ପିନ୍ଧା ପିନ୍ଧି କରିକି ବସିଛି। ଶାଶୁ ମମି ସମସ୍ତେ ଏଠି ବସିଥିଲେ, କଥା ହେଉଥିଲେ ସେମାନେ ସବୁ। ବାବୁକୁ ଆଜି ଦେଖେଇଦେଲି, ଫେସ୍ ରିଭିଲ୍ କରିଦେଲି ଆଖିର। ସମସ୍ତେ କହୁଥିଲେ ଦେଖିବା ପାଇଁ, ତ ଏଇ ଭିଡ଼ିଓରେ ମୁଁ ଫେସ୍ ରିଭିଲ୍ କରିଦେଇଛି ଆଉ କହିଦେଉଛି ମୋର ପୁଅ ହେଇଛି ବୋଲି। ଆଉ ତାର ଆଜି 21। ମୋ ମମି ସମସ୍ତେ ଜାଣିଥିବେ, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ସେମାନେ ଜାଣିଥିବେ ମୋ ମମି ବୋଲି। ଆଉ ବାବୁକୁ ଯେଉଁମାନେ ଦେଖିନଥିବେ ଦେଖୁଥିବେ ବାବୁ। ଆମ ଘରଟା ଏମିତି କିଛି, ପଛରେ ମାମା ବସିଛନ୍ତି, ଆଉ ଆମର ଛୋଟ ଗାର୍ଡେନ୍ଟା। ମାମା ବହୁତ ସୁନ୍ଦର, ବହୁତ ସାରା ଫୁଲ ଗଛ ଲଗାଇଛନ୍ତି ସାମ୍ନା ପଟେ, ଆଉ ଅଗଣିତ ଫୁଲ ଗଛ ଦେଖେଇଲି ଆପଣମାନଙ୍କୁ। ଏମିତି ଭିଡ଼ିଓ ମୋ ସହିତ ଯୋଡ଼ି ରୁହନ୍ତୁ, ଆହୁରି ସୁନ୍ଦର ସୁନ୍ଦର ଭିଡ଼ିଓ ଆସିବ ଆଗକୁ।